କହର ଟିଭିରେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ଝାରବଣ୍ଡ ବ୍ଲକ କନ୍ଦାଡୁଙ୍ଗର ଗ୍ରାମ ପଞ୍ଚାୟତରେ ଥିବାର ଇ ଛକ ଭଇଁସାଧରା ଛକ କୋପାଟି ଛକ୍କେ ଆମେ ଆଜ ଆପଣମାନଙ୍କୁ ଦେଖାବାର୍କେ ଚେଷ୍ଟା କରୁଛୁ। ଯେନ୍ଟାକି ଇ ଛକେ ଛକେ ଥିବାର ବୋର୍ଡ଼କେ ଦେଖୁନ୍, ନିଘା ପକଉନ୍, ଇ ବୋର୍ଡ଼କେ ଭାଙ୍ଗି ରୁଚିକରି ବଦମାସମାନେ କେନ୍ ପ୍ରକାର ଗତି କରିଛନ୍ ସେ ଦୃଶ୍ୟ ଆପଣମାନଙ୍କୁ ଆମେ ଦେଖାବାର୍କେ ଚେଷ୍ଟା କରୁଛୁ ସ୍କ୍ରିନ୍ରେ। ତ ଇଥିର୍ ପ୍ରତି ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ପୋଲିସ ପ୍ରଶାସନ ମାନଙ୍କୁ ଆମେ ଅନୁରୋଧ କରୁଛୁ ଆଜ ଆମର ଚ୍ୟାନେଲ ତରଫରୁ ଯେ ଏନ୍ତି ଏନ୍ତି ଘଟଣା ମାନେ ଝାରବଣ୍ଡ ବ୍ଲକର ବହୁତଟି ଜାଗାରେ ଏନ୍ତି ଏନ୍ତି ଘଟଣା ମାନେ ଦେଖବାର୍କେ ମିଳୁଛି। ତ ଇଥିର୍ ପ୍ରତି ଦାୟୀ କିଏ? ତ ଇଥିର୍ ପ୍ରତି ଯଦି ଆମର ସ୍ଥାନୀୟ ପ୍ରଶାସନ, ଆମର ପୋଲିସ ପ୍ରଶାସନ ଯଦି ନିଘା ନେଇ ପକାବେ ତ ଗାଁ ବାହାରେ ଯେନ୍ ଏନ୍ତି ଭଙ୍ଗାରୁଚା ହେଉଛେ ଦିନୁ ଦିନକେ ଆଇବା ଦିନକେ ଗାଁ ଭିତରେ ବି ଏନ୍ତି ଭଙ୍ଗାରୁଚା ମାନେ ଦେଖବାର୍ ମିଲ୍ବା। ତ ଆପଣମାନଙ୍କୁ ପୋଲିସ ପ୍ରଶାସନକୁ ଆମେ ଅନୁରୋଧ କରୁଛୁଁ ଯେ ଏନ୍ତି ଏନ୍ତି ଯେନ୍ ଘଟଣା ମାନେ ଘଟୁଛେ, ଯେନ୍ ବଦମାସୀମାନେ ହେଉଛେ, ସେ ବଦମାସମାନଙ୍କର ପ୍ରତି ଟିକେ ନିଘା ପକଉନ୍। ସେ ବଦମାସମାନେ କେନ୍ତି ସୁଧୁରିବେ ସେ ବାବଦେ କାର୍ଯ୍ୟକ୍ରମ ମାନେ କରୁନ୍, ନେ ହେଲେ ଆଇବା ଦିନକେ ମୁସ୍କିଲ ବଢ଼ତେ ବଢ଼ତେ ଯିବା ଝାରବଣ୍ଡ ବ୍ଲକର। ତ ଅନୁରୋଧ ଯେ ଇ ବଦମାସମାନଙ୍କର ବଦମାସିକେ କେନ୍ତି କରି ବନ୍ଦ କରାଯାଇପାରବା ସେ ବାବଦେ ଆପଣମାନେ କାର୍ଯ୍ୟକ୍ରମ ମାନେ କରୁନ୍ ଆରୁ ନିଘା ପକଉନ୍।